ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଧୂଳିଆ ବାବାର ଦ୍ୱିତୀୟ ତଥା ଅନ୍ତିମ ଭାଗ। ମହନ୍ତ ମହାରାଜ ଆଜ୍ଞା କଲେ, ଉଠ ଉଠ ବାବାମାନେ, ଆମ୍ଭେ କିଛି କହିବୁ ନାହିଁ। ଏଇ ଯେ ଆମ ଗଞ୍ଜେଇ ଚିଲମରେ ଅଗ୍ନି ଦେଖୁଛ, ସେଇଥିରେ ଧୂନି ସ୍ଥାପନା ହେବ। ସେଇ ଧୂନିରେ ଅଗ୍ନି ଦେବତା ବିଜେ କରିବେ, ସମସ୍ତଙ୍କର ଗୁହାରି ଶୁଣି ବର ଦେବେ। ଆସନ୍ତା ଅଗିରା ପୁନେଇ ଦିନ ଅଗ୍ନି ଦେବତା ସ୍ୱର୍ଗରୁ ବିଜେ ହୋଇ ପୃଥିବୀରେ ଭ୍ରମଣ କରିବେ, ଆମକୁ ସ୍ୱପ୍ନରେ ଆଜ୍ଞା କରିଛନ୍ତି। ଆମେ ଧୂନି ଥାପି ତାଙ୍କୁ ବିଜେ କରାଇ ରଖିବୁ। ଯାହାର ଯାହା ଗୁହାରି ଥିବ ପୂଜା ଦେଇ ଜଣାଇଲେ ତତ୍କ୍ଷଣାତ୍ ବର ମିଳିଯିବ। ପୂଜାର ବିଧାନ ସମସ୍ତଙ୍କୁ ଶୁଣାଇଦେଲେ। ଧୂନିରେ 108 ଆହୁତି ଦିଆଯିବ। ସେଥିସକାଶେ ଖଣ୍ଡିଏ ନବବସ୍ତ୍ର, ପାଞ୍ଚପା ଘିଅ, ପଞ୍ଚବର୍ଣ୍ଣୀ ଭୋଗ, ପଞ୍ଚବର୍ଣ୍ଣୀ ପୁଷ୍ପ, ଗାଦି ପୂଜା ଦକ୍ଷିଣା, ଯାହାର ଯାହା ଶକ୍ୟ, କିନ୍ତୁ ପାଞ୍ଚ ସୁକାରୁ ଉଣା ନୁହେଁ। ଅଗିରା ପୂର୍ଣ୍ଣିମୀ ଅଧରାତିରୁ ଧୂନି ପୂଜା ଆରମ୍ଭ ହେଲା। ମହନ୍ତ ମହାରାଜ ଆହୁତି ଦେବାରୁ ଅଗ୍ନି ଦେବତା ବିଜେ ହୋଇଗଲେ, ଧୁ ଧୁ ହୋଇ ଜଳୁଛନ୍ତି। ଯାହାର ଯାହା ପ୍ରାର୍ଥନା ହାତ ଯୋଡ଼ି ଜଣାଇଲେ ଧୂନି ଭିତରୁ ଅଗ୍ନି ଦେବତା ଗମ୍ଭୀର ସ୍ୱରରେ ହୁଁ ନା ହେବ ଏହିପରି ଆଜ୍ଞା କରୁଛନ୍ତି। ପ୍ରତ୍ୟକ୍ଷରେ ଅବିଶ୍ୱାସ କଣ, ଲୋକମାନେ ଶୁଣି ତା ଅଟକା ଭକ୍ତିରେ ଭୂଇଁରେ ପଡ଼ି ଗଡ଼ି ଯାଉଛନ୍ତି। ହରିଧ୍ୱନିରେ ମଠ ଉଛୁଳି ପଡ଼ୁଛି। ସାମସାଉ ସବୁ କଥା ଶୁଣିଲା। ଘର ମଧ୍ୟରେ ଡକା ପରି ମୁଣ୍ଡ ବାଡ଼େଇ ହେଉଛି। ଲୋକମାନେ ଧୂନି ପୂଜା କରି ବର ଘେନି ଯାଉଛନ୍ତି। ରାମା ଭାଇ ବି ପୂଜା ଦେଇ ବର ପାଇବ, ମୋର ସର୍ବନାଶ ହେବ। ଇଜମାଲି ଧନ ଉଣା ନୁହେଁ, ଲକ୍ଷ କରୁ ବଳି ପଡ଼ିବ, ସବୁ ରାମା ଭାଇଟା ଘେନିଯିବ। ମହନ୍ତ ମହାରାଜ ଖପା ହୋଇ ଆଜ୍ଞା କରିଛନ୍ତି, ଆଚ୍ଛା ସେ ତେଲିଟୋକାକୁ ଦେଖିବୁ। ଏ କଥା ଶୁଣିଲା ବେଳ ଠାରୁ ସାମାର ଫକାଛି ଉଡ଼ିଗଲାଣି। କଣ କରିବ, ଭାଳୁ ଭାଳୁ ଗୋଟାଏ ବୁଦ୍ଧି ଦିଶିଲା। ମହନ୍ତ ମହାରାଜଙ୍କର ଗଞ୍ଜେଇ ପ୍ରସାଦ ସେବକମାନଙ୍କୁ ଯାଇ ଧୋଇଲା, କାହାକୁ 10 କାହାକୁ 5 ଦେଇ ସମସ୍ତଙ୍କର ଗୋଡ଼ ତଳେ ପଡ଼ିଲା। ସମସ୍ତେ ଅଭୟ ଦେଇ ମହନ୍ତଙ୍କର ଗୋଡ଼ ତଳେ ପଡ଼ିବାକୁ ଉପଦେଶ ଦେଲେ। ବେଳ 6 ସେବକମାନେ ବେଢ଼ି ବସିଛନ୍ତି। ମହନ୍ତ ଧୂଳିଟାରେ ବସି ଗଞ୍ଜେଇ ଭିଡ଼ୁଛନ୍ତି। ଜାଗାଟା ଧୂଆଁମୟ। ସାମସାହୁର ଛାତି ଦାଉଁ ଦାଉଁ ପଡ଼ୁଛି। ଡରି ଡରି ଯାଇ ମୁଠାଏ ଟଙ୍କା ପାଦ ପୂଜା ପାଇଁ ଝଣ କରି ମହନ୍ତଙ୍କର ପାଦ ତଳକୁ ଫୋପାଡ଼ି ଦେଇ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ପ୍ରଭୁ, ମୁଁ ପିଲା, ମୁଁ ମହାପାପୀ, ମୋର ଅପରାଧ କ୍ଷମା କରନ୍ତୁ। ମହନ୍ତ ଆଖି ବୁଜି ବସି ଗଞ୍ଜେଇ ଭିଡ଼ୁଛନ୍ତି, କିଛି ଆଜ୍ଞା ହେଲା ନାହିଁ। ସମସ୍ତ ସେବକ ଏକାବେଳକେ ମହନ୍ତ ମହାରାଜଙ୍କର ଗୋଡ଼ ତଳେ ପଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମମାନେ ମହାପାପୀ, ଆମ୍ଭେମାନେ ମହାପାପିଷ୍ଟ ଅପରାଧୀ, ପ୍ରଭୁ କ୍ଷମା ନ କଲେ ଆଉ କିଏ ଜଗତରେ ଅଛି। ଦୟାମୟ ପ୍ରଭୁ ଏକାବେଳକେ ଆଜ୍ଞା କଲେ, ଯାଅ ବେଟା ପୂଜା ଲଗାଅ। ସାମା ସାହୁର ଆନନ୍ଦର ସୀମା ନାହିଁ। ପୂଜା ଆୟୋଜନରେ ଧାଇଁଛି ଜେଡେ ମହାଜନ, ପୂଜା ଆୟୋଜନ ସେହିପରି, ଘିଅ 5 ଜାଗାରେ 5 ସେର, ଆଉ ସରଞ୍ଜାମ ତ ତାରି ମାଫିକେ। ସମସ୍ତେ ଖଣ୍ଡେ ଖଣ୍ଡେ ସୂତା ଶାଢ଼ୀ ଆହୁତି ଦିଅନ୍ତି। ସାମା ସାହୁ କୁମ୍ଭକର୍ଣ୍ଣୀ କିନାରୀ ସଚ୍ଚା ଜରି ମୁହୁଣ୍ଡା ଖଣ୍ଡେ ବରହମପୁରୀ ପାଟ ଶାଢ଼ୀ ଆହୁତି ଦେବା ଲାଗି ଆଣିଛି। ସାମା ସାହୁର ଭାରି ବଡ଼ ପୂଜା ହେବ। ଗାଁରେ ବି ସେ ଦୁଇ ଭାଇ ବଡ଼ ଟାଣୁଆ ମହାଜନ, ଅଗ୍ନିଦେବ ତାକୁ ବର ଦେବେ। ଶୁଣିବା ପାଇଁ ଆଖପାଖ 5 ଖଣ୍ଡ ଗାଁରୁ ମଣିଷ ଧାଇଁଛନ୍ତି। ଉଣା ଅଧିକେ 500 ଲୋକ ଜମା ହୋଇଗଲେଣି। ବେଢ଼ା ଭିତରେ ଜାଗା ନାହିଁ। ମନ୍ଦିର ବେଢ଼ା ପାଚେରୀ ଲଗା ଧାଡ଼ିଏ ଘର ଅଛି। ଗୋଟାଏ ଘରେ ମେଳା ମହୋତ୍ସବରେ ପିଠା ଖଜା ତିଆରି ହୁଏ। ତା ପାଖଟା ସର ଘର, ସେଇ ପିଠା ତିଆରି ଘରେ ଧୂନି ଥାପନା ହୋଇଛନ୍ତି। ରାତି ଅନ୍ଦାଜ 6 ସମୟରେ ମହନ୍ତ ମହାରାଜ ମନ୍ଦିର ପାଖ ଗମ୍ଭୀରିରୁ ବାହାରିଲେ। ଆଜି ପ୍ରଭୁଙ୍କ ମନରେ ଭାରି ଆନନ୍ଦ। ଅନେକ ଟଙ୍କା ରୋଜଗାରର ମାମଲା ତୋଳାଏ ଆପୁ ଉପରେ ସଞ୍ଜବେଳେ ଆହୁରି ତୋଳାଏ ପକାଇ ଦେଇଛନ୍ତି। ଗଞ୍ଜେଇ ବି ବେଶି କରି ଭିଡ଼ିଛନ୍ତି। ଚାଲିଲା ବେଳେ ଗୋଡ଼ ଟଳି ଯାଉଛି। 4 ଚେଲା ଧରାଧରି କରି ନେଉଛନ୍ତି। ମହନ୍ତ ବାବାଙ୍କୁ ଦର୍ଶନ କରି ସମସ୍ତ ଦେଖଣାହାରି ହରିବୋଲ ପକାଇ ଗୋଡ଼ ତଳେ ପଡ଼ିଗଲେ। ପୂଜା ଆରମ୍ଭ ହେଲା। 5 ଘିଅ ଆହୁତି, ଖୁବ୍ ମୋଟା ମୋଟା ଢେର ଗୁଡ଼ାଏ କାଠ ଧୂନିରେ ଲଦି ଦେଲେ। ଆହୁତି ପାଇ 4 ଉଚ୍ଚ ଶିଖାଟିକି ନିଆଁ ଧୁ ଧୁ ଜଳୁଛି। ଘର ଭିତରେ ମହନ୍ତ ଏକାକୀ, ପ୍ରଭୁଙ୍କର ସେହିପରି ମହିମା, ନହେଲେ ନିଆଁ ତେଜରେ ଆଉ କିଛି ପଶିପାରିବ। ସାମସାହୁ ବେକରେ ପଟକା ପକାଇ ହାତ ଯୋଡ଼ି ଦୁଆର ବନ୍ଧ ବାହାରେ ଛିଡ଼ା ହୋଇ ଧୂନି ମହାପ୍ରଭୁଙ୍କୁ ଅନାଇ ପ୍ରାର୍ଥନା କରୁଛି। ମହନ୍ତ ଆଖି ବୁଜି ଖୁବ୍ ପାଟି କରି ପ୍ରାର୍ଥନା କଲେ, ଧୂନିଜୀ, ସାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହେଉ। ଧୂନି କିଛି ଜବାବ ଦେଲେ ନାହିଁ। ମହନ୍ତ ଆପଣାର କରାମତ ଲୋକଙ୍କୁ ଦେଖେଇବା ପାଇଁ
ଛିଡ଼ା ହୋଇଗଲେ। ହାତରେ ଯେଉଁ ଦଶସେରିଆ ଲୁହା ଚିମଟାଟା ଥିଲା ଖୁବ ବଡ଼ରେ ପାହାରେ ବାଡ଼େଇଲେ। ଭୁସ୍ କରି ଭାରି ଗୋଟାଏ ଶବ୍ଦ ହେଲା। ଶାମ ସାହୁ ଚମକି ପଡ଼ିଲା। ଘର ଭିତରେ ଛାତିଏ ଗହିର ଗୋଟାଏ ଗାତ, ଗାତ ଅଧା ଅଧି ପୁରିକିରି ନିଆଁ ଜଳୁଛି, ତା ମଧ୍ୟରେ ଦୁଇଜଣ ଲୋକ ଭାରି ଗୋଟାଏ ଧରାପରା ଲାଗିଛନ୍ତି। ଶାମ ପ୍ରଥମେ କିଛି ବୁଝିପାରିଲା ନାହିଁ, ମୁହୂର୍ତ୍ତକର ବାଦରେ ଭକ୍ତି ବଳରେ ବୁଝିଗଲା। ଧୂନି ଦେବତା ଦେହ ଧରି ବିରାଜମାନ ହୋଇଗଲେଣି, ମହନ୍ତଙ୍କର ସଙ୍ଗରେ କୋଳାକୋଳି କରୁଛନ୍ତି, ତାର ଭାଗ୍ୟ ଫିଟିଗଲା, ବର ମିଳିଯିବ। ମୁହୂର୍ତ୍ତକ ମଧ୍ୟରେ ଏତେ କଥା ବୁଝିନେଲା, ଖୁବ ପାଟିରେ ହରିବୋଲ ପକାଇ କହିଲା, ଧୂନି ଦେବତା ରୂପରେ ବିଜେ ହେଲେଣି। ଯେତେ ଲୋକ ଥିଲେ ଆନନ୍ଦରେ ହରିବୋଲ ପକାଉଛନ୍ତି। ମନ୍ଦିରରୁ ଘଣ୍ଟା କାହାଳି ଝାଞ୍ଜ ବାଜୁଛି, ସମୁଦ୍ର ଗର୍ଜନ ପରି ଶବ୍ଦ ଉଠୁଛି। ଅଗ୍ନି ଦେବତାଙ୍କୁ ଦର୍ଶନ କରିବାକୁ ଲୋକ ଧାଇଁଲେ। ଗୋଟାଏ ବୋଲି ଦୁଆର ଘର ଭିତରଟା ଧୂଆଁରେ ପୁରିଛି, ଦୁଆର ପାଖରେ ଧରାପରା ହୋଇ କେତେ ଲୋକ ମୋଡ଼ା ଦଳରେ ଆଣ୍ଠୁ ଗଣ୍ଠି ଛିଡ଼ି ଘାଇଲା ହୋଇଗଲେଣି। ପହରେ ବିତିଗଲାଣି, ଲୋକେ ନାଚି କୁଦି ହରିବୋଲ ଦେଇ ହାଲିଆ ହୋଇଗଲେଣି। ଏ କ'ଣ ମୋଡ଼ା ପୋଡ଼ାର ଉତ୍କଟ ଗନ୍ଧ, ଲୋକ ନାକରେ ଲୁଗା ଜାକୁଛନ୍ତି। କେତେ ଜଣ ଜଣାଶୁଣା ଲୋକ ଦୁଆର ପାଖକୁ ଯାଇ ଭଲ କିରି ଅନେଇଲେ, ଆରେ ଆରେ ମହନ୍ତ ମହାରାଜା ପୋଡ଼ି ମଲେଣିରେ। ବାଜେ ଲୋକ ବୁଝିଲେ ଅଗ୍ନି ଦେବତା ବିଜେ ହୋଇ ମହନ୍ତ ବାବାଙ୍କୁ ଖାଇଗଲେଣି, କାଳେ ଧାଇଁ ଆସି ଆଉ ସମସ୍ତଙ୍କୁ ଖାଇଯିବେ। ପଳା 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 ପଡ଼ି ଉଠି ଗୋଟାକ ପରେ ଗୋଟାଏ ଧାଇଁଛନ୍ତି। ଶେଷକୁ ମନ୍ଦିରର ପୂଜାରୀ ଟହଲିଆ ଚାକରମାନେ ବି ଛାଡ଼ି ପଳାଇଗଲେଣି। ଦଣ୍ଡକ ମଧ୍ୟରେ ଏତେ ବଡ଼ ମନ୍ଦିରଟା ନିଶୁଣ, ଖାଲି ଧୂନିଗରୁ ପଡ଼ ପଡ଼ ଶବ୍ଦ ଶୁଭୁଛି, ଦୁର୍ଗନ୍ଧ ବାହାରୁଛି। ଦେଗାଁ ପାଖକୁ ଗୋପାଳପୁର ସରକାରୀ ଥାନା ପୁରା ଅଢେଇ କୋଶ ବାଟ। ସକାଳୁ ସକାଳୁ ସେଠାରେ ଖବର ପହଞ୍ଚିଲା, ଦାରୋଗା ସାହେବ ପାଞ୍ଚ ଛଅ ଜଣ ବରକନ୍ଦାଜ ଆଠ ଦଶ ଚୌକିଦାର ଧରିକିରି ଧାଇଁଲେ। ଢେର ଦିନ ତଳର କଥା, ସେତେବେଳେ କନେଷ୍ଟବଳ ନଥିଲେ। ଦାରୋଗା ପହଞ୍ଚି ଦେଖିଲେ ମନ୍ଦିର ତ ମନ୍ଦିର, ଗାଁ ଗୋଟାକରେ ଜଣେ ମଣିଷ ବି ନାହିଁ, ସମସ୍ତଙ୍କ ଘରେ ତାଟି କବାଟ ବନ୍ଦ। ଚୌକିଆମାନେ ବହୁତ ଡକାହକା କରିବାରେ ଘର ଭିତରୁ ମାଇକିନିଆମାନେ ଜବାବ ଦେଲେ, ପୁରୁଷ କେହି ଘରେ ନାହିଁ, କେହି ଯାଇଛି ଗୋରୁ ଖୋଜି, କେହି ଯାଇଛି କୁଣୁଆ ଘର, କେହି ଯାଇଛି ଜାତିଆଣ ଭୋଜି ଖାଇ, ଢେର ଲୋକ ଯାଇଛନ୍ତି କଟକ ମାମଲାରେ। ବହୁତ ଖୋଜତଲାସରେ ମନ୍ଦିରର ପୂଜାରୀ ଆଉ କେତେଜଣ ଚାକର ବାହାରିଲେ। ଦାରୋଗା ସରଜମିନ ତଦାରଖ କରି ବୁଝିଲେ ଯେ ସରଘର ଭିତରୁ ଧୂନି ମଝି ଯାଏ ମଣିଷ ଗୋଟାଏ ଗଳିଯିବା ଭଳି ଗୋଟେ ବିଳ ଖୋଳାଯାଇଛି। ଧୂନି ତଳେ ଅଢେଇ ଅଢେଇ ହାତ ଲମ୍ବର ଚଉଡ଼ା, ଅଢେଇ ହାତ ଗହିର ଗୋଟାଏ ଗହିଡ଼ା ଖୋଳା ହୋଇଛି, ତା ଉପରେ ଚାଖେଣ୍ଡେ ମୋଟା ମାତ୍ର ମାଟି ଅଛି। ସେଇ ମାଟି ଉପରେ ଧୂନି ଜଳେ। ସେ ଘର ଭିତରୁ ବିଳ ବାଟେ ମଣିଷ ଗଳି ଆସି ଧୂନି ତଳେ ବସିଥାଏ। ମହନ୍ତ କିଛି ପଚାରିଲେ ଲୋକଟା ଭିତରୁ ଜବାବ ଦିଏ। ଘଟଣା ଦିନ ରାତ୍ରରେ ଗଞ୍ଜୋଡ଼ ଚେଲା ଧୂନି ତଳେ ଯିଏ ବସିଥିଲା ତା ନାମ ହୁଣ୍ଡା ଦାସ। ସେଦିନ ମହନ୍ତଙ୍କର ଭାରି ନିଶାରେ ଜ୍ଞାନ ଲୋପ ହୋଇଯାଇଥିଲା। ଲାସ ଭାରି ମଣିଷ, ଭାରି ଚିମୁଟାରେ ଖୁବ୍ ବଳରେ ପାହାରେ ମାରିବାରୁ ଉପର ମାଟି ଆଉ ନିଆଁ ସବୁ ଗାତରେ ପଡ଼ିଗଲା। ଦୁଇଟା ଲୋକ ଧରାପରା ହୋଇ ପୋଡ଼ି ମଲେ। ବାହାରେ ବଡ଼ ଗୋଳମାଳ ହେଉଥିବାରୁ ସେମାନଙ୍କର ଆକୁଳ ଚିତ୍କାର କେହି ଶୁଣିପାରିଲେ ନାହିଁ। ଦାରୋଗା ସାହେବ ରିପୋର୍ଟ ଲେଖି ମଇନା ସକାଶେ ଅଧାପୋଡ଼ା ଲାସ ଯୋଡ଼ାକ ସହରକୁ ପଠାଇଦେଲେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ବ୍ୟାସକବି ଫକୀରମୋହନ ସେନାପତିଙ୍କର ବହୁଚର୍ଚ୍ଚିତ ଗଳ୍ପ ଧୂଳିଆ ବାବା। ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ତେବେ ଏହାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।